हेलो हाय नमस्कार जय जगन्नाथ पंडाजी ब्लॉग चैनल आपण मानक अनेक अनेक स्वागत जणुछि मु चिन्नी पंडा तो आपण को दुर्गा पूजा रो अनेक अनेक शुभेच्छा और शुभकामना तो आपण माने समस्त केमिति अछन्ती निश्चिंत भाबे कमेंट सेक्शन ले कमेंट करी कहिबे आ जो माने भुवनेश्वर अछन्ती से माने तो निहाती भाव रे जाई कि बुल्ली कि मेढ़ देखि कि सब आसीबेनी आ जो माने नाहंती से माने मोर वीडियो रो प्रथम रो शेष जाई रहंतु तो देखि परिबे प्राय जति कि जहा पारिछि मु सब कवर करिछि आ जति कि जाई हेलानी कहिना बहुत जोर से भिड़ माने केते जोर से भिड़ सब लागिछि तो सेति पई बहुत आउरी बहुत जगह कवर करी हेइनी तो जति कि पारिछि सेति के मु वीडियो रे ऐड करछि तो जमीक अष्टमी दिन सका सका उठी मुझे गाधुआ पदा सारी मोर रेडी होगी देखिपे चाली रसुलगढ़ जो मेढ़ तैयारी से चाली बुलाई मानने पूजा करके बुलाबूली करके आसवा आते बेलू अलरेडी हो गला दसटा पखापाखी आ खरा देखिपे एत जोर से मानते खरा होड़ा हाबाटा पूरा कष्टर हो पड़ा तो जहा हूँ तारी भितर जामें सेठ बुलाबूली करके पूजा फूजा सारिकी ठाकुर दर्शन करी बुलू से चारिपटे जहाँ केमती कौन दुकान पड़ा तो सका एत दुकान फोकान सब खोला ही नाला तथापि जहाँ जमी खोली से देखिकी आम आम घर को रिटर्न कलु आलतु आपण सहित आज सब मेढ़ गुड़ा सेयार करुच्चे देखिए भिडर प्रथम शेष जाए रुहतु आडियोटी देखी सारे लाइक सेयार आ सब्सक्राइब करने भूलें नोटिफिकेशन बटन को भी अन् करदे जमीती मैंने मुझे भी भिड जहाँ भी अपलोड करी आपण मान देख नोटिफिकेशन आपण मैंने देखिपर तो चलते देखा मेढ़ सब बुल We'll be right back.
ରସୁଲଗଡ଼ରୁ ମେଢ଼ ବୁଲାବୁଲି କରିକି ଆସିସାରିଲା ପରେ ଆସିକି ରୁମ୍ରେ ଟିକେ ଚା' ଖାଇବା ପିଇବା ବ୍ୟବସ୍ଥା କରି ଖାଇ ପିଇ ସାରିକି ଟିକେ ଚୁପଚାପ କରି ଶୋଇପଡ଼ିଲି। ଶୋଇକି ଉଠିକି 2-3 ବେଳକୁ ବାହାରି ପଡ଼ିଲି ଟିକେ ଅଲଗା ସବୁ ମେଢ଼ ଦେଖିବା ପାଇଁ, କାହିଁକିନା ମାନେ ସନ୍ଧ୍ୟା ହେଲା ବେଳକୁ କେତେ ଜୋରସେ ଭିଡ଼ ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ମୁଁ ଟିକେ ଖରାବେଳ ଟାଇମ୍ରେ ବାହାରି ପଡ଼ିଲି ସବୁ ଜାଗା ବୁଲିକି କଭର୍ କରିବା ପାଇଁ। ତ ବାହାରି ପଡ଼ିଥିଲି, ମୁଁ ପ୍ରଥମେ ଯାଇକି ପହଞ୍ଚିଥିଲି ବମିଖାଲରେ, ବମିଖାଲରୁ ବାହାରି ପଡ଼ିଲି ଝାରପଡ଼ା। ଝାରପଡ଼ାରେ ବହୁତ ବଡ଼ ମେଢ଼ଟା ହେଇଥିଲା ଆଉ ବହୁତ ବଢ଼ିଆ ସୁନ୍ଦରସେ ସଜା ବି ହେଇଥିଲା ସେଠି। ସେଠି ଯାଇକି ପହଞ୍ଚିଲି, ପହଞ୍ଚିଲା ପରେ ଭିତରକୁ ଯାଇକି ଏଣ୍ଟ୍ରି କଲି। ଏଣ୍ଟ୍ରି କରିକି ମୋର ଯାହା ଯେମିତି ଦର୍ଶନ ସାରିକି ମାନେ ଫେରିଲି। ଫେରିକି ଆସିବା ପରେ ଆଗକୁ ଯିବା, ଚାଲ ଆହୁରି ମୋ ସହିତ ରୁହନ୍ତୁ, ମାନେ ଭିଡ଼ିଓର ଫାର୍ଷ୍ଟ ଲାଷ୍ଟ ଯାଇ ରୁହନ୍ତୁ। ତ ଆଗକୁ ବି ଆହୁରି ଆପଣମାନଙ୍କ ସହିତ ମେଢ଼ ବହୁତ ଜାଗାର ସେୟାର କରିବାର ଅଛି, ତ ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଏବେ ଭିତରକୁ ଏଣ୍ଟ୍ରି କରିବା ଝାରପଡ଼ାର କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଝାରପଡ଼ାରୁ ମେଢ଼ ଦେଖିକି ସାରିବା ପରେ ମୁଁ ଯାଇକି ପହଞ୍ଚିଥିଲି ଓଲ୍ଡ ଷ୍ଟେସନ ବଜାର ପାଖରେ। ଆଉ ବିଶ୍ୱାସ କରନ୍ତୁ, ମାନେ ସବୁ ମେଢ଼ଠାରୁ ମୋତେ ଓଲ୍ଡ ଷ୍ଟେସନ ବଜାରରେ ଯେଉଁ ମେଢ଼ ହେଇଥିଲା ସେଇଟା ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ପୁରା ଏଇଠୁ ମାନେ ଷ୍ଟାର୍ଟ ହେଇଛି ଆମର ମାନେ ଯାହା ବି ଡେକୋରେସନ୍ ପୁରା ପୁରୁଣା, ମାନେ ଯିବେ ଆପଣ ଯେମିତି ଖଣ୍ଡଗିରି ଯିବେ, ଖଣ୍ଡଗିରି ଯେମିତି ଯାହା ଦେଖିବା ପାଇଁ ଆପଣ ପଥରରେ ପାଇବେ ସେମିତି ଟାଇପ୍ର ଏଠି ସଜା ହେଇଥିଲା। ମାଙ୍କଡ଼ ଫାଙ୍କଡ଼ ବସିଥିବେ, ବଢ଼ିଆ ସୁନ୍ଦର ସଜା ହେଇଥିଲା। ତା'ପରେ ଏଇଟା ଥିଲା ଏଣ୍ଟ୍ରି ଏଣ୍ଟ୍ରି ପଏଣ୍ଟ ପରେ ତା'ପରେ ଭିତରକୁ ଗଲେ ଆପଣଙ୍କୁ ତ ପୁରା ଅଲଗା ପ୍ରକାର ପୁରା ଝଲକ ଦେଖିବା ପାଇଁ ମିଳିବ। ଯେମିତିକି ଗାଁ ଗହଳିରେ ଯେମିତି ସବୁ ମାନେ ବଣ ଜଙ୍ଗଲ ଭିତରେ ତୋଟା ଫୋଟା ଦେଖିଥିବେ ଆପଣ, ଯାହାର ମାନେ ଯାହା ଗାଁରେ ଗାଁ ପଟରେ ତୋଟା ଥିବ, ଆମ୍ବ ତୋଟା ବାମ ତୋଟା ଯେଉଁଟା କହନ୍ତି ସେଭଳିଆ ଯେମିତି ଥିବ, ସେଭଳିଆ ଟାଇପ୍ର ପୁରା ଡେକୋରେସନ୍ ଫାର୍ଷ୍ଟରୁ ହେଇଛି। ତା'ପରେ ଏଣ୍ଟ୍ରି କଲାପରେ ମାନେ ଯେମିତି ସହର ବଜାରରେ ଯେମିତି ଆମେମାନେ ସବୁ ଚାଲି ଚାଲିକି ଲୋକମାନେ ସବୁ ଯାଉଥାନ୍ତି, ଦୁଇ ସାଇଡ଼୍ରେ ଘର ହେଇଥାଏ, ପୋଲିସ ଷ୍ଟେସନ୍ ଥାଏ କି ଫାୟାର୍ ଷ୍ଟେସନ୍ ଥାଏ, ସବୁ ଜିନିଷ ପୁରା ବଢ଼ିଆ ସେ ଡେକୋରେଟ୍ କରାହେଇଛି ଆଉ ବହୁତ ସୁନ୍ଦର ଲାଗିଲା। ମୋତେ ତ ପର୍ସନାଲି ବହୁତ ମସ୍ତ ଲାଗିଲା। ତ ଆପଣମାନେ ଯେଉଁମାନେ ଯାଇଛନ୍ତି ସେମାନେ ମୋତେ କମେଣ୍ଟ କରି କହିବେ ଯେ ଆପଣଙ୍କୁ ଓଲ୍ଡ ଷ୍ଟେସନ ବଜାରର ଦୁର୍ଗା ମେଢ଼ କେମିତି ଲାଗିଲା। ତ ଦେଖନ୍ତୁ ଭିତରେ ଇଣ୍ଟେରିୟର ମାନେ କେତେ ମସ୍ତ ହେଇଛି ଆଉ ବଢ଼ିଆ ସୁନ୍ଦର ସେ ହେଇଛି, ମାନେ ପାଣି ଫାଣି କରିକି ମାନେ ଆର୍ଟିଫିସିଆଲ ସେଠି ପାଣି ମାନେ ରଖିକି ଯାହା ଯେମିତି ରିଜର୍ଭ କରିକି, ତା'ପରେ ଏଠି ଗୋଟେ ପୋଲ ଭଳିଆ ସିଷ୍ଟମ୍ କରିଛନ୍ତି ବଢ଼ିଆ ଷ୍ଟାଇଲର। ଆଉ ସେତେବେଳେ ତ ବହୁତ ଜୋରସେ ଭିଡ଼ ଆଉ ସେଠି ଛିଡ଼ା ହେଇକି ଫଟୋ ବି ଉଠେଇ ହେବନି। ତ ମୁଁ ମୋର ଭିଡ଼ିଓ କରିକରି ଆଗକୁ ଗଲି ଆଉ ଯେଉଁଟା ଆପଣମାନଙ୍କୁ କହୁଥିଲି ମାନେ ଗୋଟେ ମାନେ ଟାଉନ୍ ବଜାରରେ ଯେମିତି ଷ୍ଟାଇଲରେ ହେଇଥାଏ ସେଭଳିଆ ଷ୍ଟାଇଲରେ ପୁରା ହେଇଛି ସେଠି। ତ ତା'ପରେ ମୁଁ ଗଲି ଭିତରକୁ, ଯାଇକି ଏଣ୍ଟ୍ରି କଲି। ଏଣ୍ଟ୍ରି କରିକି ମୁଁ ମୋର ଦେଖାଦେଖି ସାରିକି ଆସିଲି ବାହାରକୁ। ତ ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ଯାଇକି କେମିତି କ'ଣ ହେଇଛି ସବୁ, ଚାଲନ୍ତୁ।
ତା'ପରେ ଏଇଟା ଥିଲା ଡମଣାର ଦୁର୍ଗମେଢ଼ ଯେଉଁଠିକି ଯାଇକି ମୁଁ ପହଞ୍ଚି ସାରିଥିଲି। ଆଉ ତା ଭିତରେ ଇଣ୍ଟେରିୟର ବହୁତ ମସ୍ତ ଭଲ ଭାବେ ବଢ଼ିଆ ସେ ସଜା ହେଇଥିଲା। ତ ସେଠି ଯାଇକି ଦର୍ଶନ କଲୁ ମାଆଙ୍କୁ। ତା'ପରେ ଆସିଲା ପରେ ବାହାରେ ମୁଁ ଟିକେ ବୁଲାବୁଲି କଲି, ଆଉ ଯାହା ଯେମିତି ଦୋକାନ ପଡ଼ିଥିଲା ସେଠି ଗଲି ଖାଲି ଦେଖିକି ଆସିଲି, କିଛି ଜିନିଷ ଆଣିନି। କାହିଁକିନା ବାକି ସବୁ ଜିନିଷ ମୁଁ ମୋର ଯାହା ବି ଦରକାର ପୂଜା ପାଇଁ ହେଉ ବା କୁମାର ପୂର୍ଣ୍ଣମୀ ପାଇଁ ହେଉ ଅଲରେଡ଼ି ମୁଁ ମୋର ମାର୍କେଟ ବିଲ୍ଡିଂରୁ ନେଇ ଆସିଛି। ତ ଯାଇକି ଗୋଟେ ପଟାଟୋ ସ୍ପ୍ରିଙ୍ଗ ଖାଇଲି, ଯେଉଁଟାର କି ଦାମ ଥିଲା ବର୍ଷେ ତଳେ ଥିଲା ତା'ର ଦାମ 20 ଟଙ୍କା, ଆଉ ଏବେ ନେଲା ସେଇଟା 30 ଟଙ୍କା। ମାନେ କିଲେ ଆଳୁର ଦାମ 30 ଟଙ୍କା, କିନ୍ତୁ ସେ ଗୋଟେ ଆଳୁକୁ ସ୍ପ୍ରିଙ୍ଗ କରିକି ରୋଲ୍ କରିକି କ'ଣ କେମିତି କରିକି ଦେଉଛନ୍ତି ଖାଲି, ତ ତା'ର ଦାମ ଥିଲା 30 ଟଙ୍କା। ଯାହା ହଉ ସେଠୁ ଖାଇକି ଆସିଲା ପରେ ଆସିକି ଟିକେ ଯାଇକି ମ୍ୟାକଡ଼ୋନାଲ୍ଡସ୍ରେ ପହଞ୍ଚିଲି। ସେଠୁ ବି ଟିକେ କ'ଣ ବର୍ଗର୍ ଫର୍ଗର୍ ଖାଇକି ମୁଁ ବାହାରି ଆସିକି କେଉଁଠି ପହଞ୍ଚିଲି ନା କି ଟ୍ରାଫିକ୍ ପାଖରେ ଯେଉଁ ଆମର ଦୁର୍ଗା ମେଢ଼ ହେଇଥିଲା ସେଠି ଆସିକି ପହଞ୍ଚିଲି। ସେଠୁ ଦେଖାଦେଖି ସାରିକି ପଳେଇ ଆସିଲି ରୁମ୍କୁ, ମାନେ ଆସୁ ଆସୁ ମଞ୍ଚେଶ୍ୱର ବାଟ ଦେଇକି ଆସିଲି। ତ ସେଠି ବି ଆସିଲା ବେଳେ ଯାହା ଯେମିତି ମୋର ମେଢ଼ ପାଡ଼ ଦେଖିକି ଆସିଲି, ଆଉ ତା'ପରେ ମୁଁ ମୋର ଟିକେ ପୁଣି ଆସିକି ରୁମ୍ରେ ଫ୍ରେଶ୍ ହେଇକି ବାହାରିଲି କେଉଁଠିକି ନା ରସୁଲଗଡ଼। ଚାଲନ୍ତୁ ଯିବା ରସୁଲଗଡ଼, ଆଉ ରସୁଲଗଡ଼ ପୁଣି ଥରେ ରାତିରେ ଯାଇକି ବୁଲି ବୁଲିକି ଆସିଲି। ତ ଚାଲନ୍ତୁ ଏବେ ମୋ ସହିତ ଯିବା ରସୁଲଗଡ଼ ଆଉ ଥରେ ନାଇଟ୍ ଭ୍ୟୁ ଦେଖିବା ପାଇଁ। ଆସିକି ରସୁଲଗଡ଼ରେ ପହଞ୍ଚିକି ଟିକେ ବୁଲାବୁଲି କରିକି ଗଲାବେଳକୁ ସେଠି ଟିକେ ମେଲୋଡ଼ ଚାଲିଥିଲା। ତ ସେଠି ଦେଖିକି ମୁଁ ମୋର କ'ଣ ଟିକେ ଖିଆପିଆ କରିକି ରୁମ୍କୁ ଫେରି ଆସିଲି। ତ ଆଜିକାର ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ ଏତିକି। ତ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି କହିବେ। ରହିଲି ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଆଉ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବେ।